ମହାମାରୀ ପାଇଁ ଦେଶରେ ଲାଗୁ କରାଯାଇଥିବା ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟ ଲକ୍ଡାଉନ୍ ଅର୍ଥାତ ମାର୍ଚ୍ଚ ପଚିଶରୁ ମେ ତିନି ମଧ୍ୟରେ ଘରେ ଏବଂ ଅନ୍ତର୍ଜାତୀୟ ବିମାନ ଯାତ୍ରା ପାଇଁ କରାଯାଇଥିବା ଟିକେଟ୍ ଅର୍ଥ ବିମାନ କମ୍ପାନୀଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଫେରସ୍ତ କରିବେ ଏନେଇ କେନ୍ଦ୍ର ସରକାର ସୁପ୍ରିମକୋର୍ଟଙ୍କ ନିକଟରେ ଦାଖଲ କରିଥିବା ଏକ ସତ୍ୟପାଠରେ କହିଛନ୍ତି ଯାତ୍ରୀଙ୍କ ଏହି ଅର୍ଥ ପନ୍ଦର ଦିନ ମଧ୍ୟରେ ଫେରସ୍ତ କରାଯିବ ବୋଲି ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ଏବଂ ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶାଳୟ ପକ୍ଷରୁ ଅଦାଲତକୁ ଅବଗତ କରାଯାଇଛି ନମ୍ବର ଟୁ ଇରାନ୍ର ଜେନେରାଲ୍ ହାତାମିଙ୍କୁ ସାକ୍ଷାତ କରି ଦ୍ୱିପାକ୍ଷିକ ସମସ୍ୟା ଆଲୋଚନା କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ ଇରାନର ପ୍ରତିରକ୍ଷା ମନ୍ତ୍ରୀ ବ୍ରିଗେଡିୟର ଜେନେରାଲ ଅମୀର ହତାମିଙ୍କ ସହ ତାଙ୍କ ବୈଠକ ଖୁବ୍ ଫଳପ୍ରଦ ହୋଇଥିବା କଥା ରବିବାର ଦିନ ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି ଆଫଗାନିସ୍ତାନ ସମସ୍ୟା ସମେତ ଦ୍ୱିପାକ୍ଷିକ ସହଯୋଗ ବୃଦ୍ଧି ଏବଂ ଆଞ୍ଚଳିକ ନିରାପତ୍ତା ସମସ୍ୟାର ସମାଧାନ ସମ୍ବନ୍ଧରେ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଥିବା କଥା ସେ କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀଙ୍କ ସାଙ୍ଘାଇ କର୍ପୋରେସନ ଅର୍ଗାନାଇଜେସନ ବୈଠକରେ ଯୋଗଦେବା ପରେ ତିନିଦିନିଆ ରୁଷ ଗସ୍ତ ଶେଷ କରି ମସ୍କୋରୁ ଫେରିବା ବାଟରେ ସିଂ ତେହେରାନରେ ପହଞ୍ଚିଥିଲେ ମସ୍କୋରେ ମଧ୍ୟ ସେ ରୁଷ ଚୀନ୍ ଏବଂ କେନ୍ଦ୍ରୀୟ ଦେଶମାନଙ୍କର ପ୍ରତିରକ୍ଷା ମନ୍ତ୍ରୀମାନଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିଥିଲେ ନମ୍ବର ଥ୍ରୀ ଦେଶରେ ଗୋଟିଏ ଦିନରେ ନବେ ହଜାରରୁ ଅଧିକ ମହାମାରୀ ଆକ୍ରାନ୍ତ ଚିହ୍ନଟ ଦେଶରେ ଗତ ଚବିଶ ଘଣ୍ଟାରେ ନବେ ହଜାର ଛଅଶହ ବତିଶ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି ଏହା ସହିତ ଦେଶରେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା ଏକଚାଳିଶ ଲକ୍ଷ ଟପି ଯାଇଛି ଦେଶରେ ଏକଚାଳିଶ ଲକ୍ଷ ତେର ହଜାର ଆଠଶହ ବାର ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ ଏକତିରିଶ ଲକ୍ଷ ଅଶୀ ହଜାର ଆଠଶହ ଛଅଷଠି ଜଣ ସୁସ୍ଥ ହୋଇସାରିଲେଣି ଆଠ ଲକ୍ଷ ବାଷଠି ହଜାର ତିନିଶହ କୋଡ଼ିଏ ଜଣ ଚିକିତ୍ସାଧୀନ ଅଛନ୍ତି ସେହିପରି ମହାମାରୀରେ ସାରା ଦେଶରେ ଆଉ ଏକ ହଜାର ପଞ୍ଚଷଠି ଜଣଙ୍କ ମୃତ୍ୟୁ ଘଟିଛି ଏହା ସହିତ ଦେଶରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା ସତୁରି ହଜାର ଛଅଶହ ଛବିଶରେ ପହଞ୍ଚି ଯାଇଛି ନମ୍ବର ଫୋର ବୁଲେଟ ଟ୍ରେନ୍ ପ୍ରକଳ୍ପରେ ପାଞ୍ଚ ବର୍ଷ ବିଳମ୍ବ ହେବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବହୁ ଆକାଂକ୍ଷିତ ବୁଲେଟ ଟ୍ରେନ୍ ପ୍ରକଳ୍ପ ଏବେ ବିଳମ୍ବରେ ଶେଷ ହେବ ମହାମାରୀ ସଂକଟ ଯୋଗୁଁ ଜମି ଅଧିଗ୍ରହଣରେ ସମସ୍ୟା ଏବଂ ଟେଣ୍ଡର ରଦ୍ଦ ଯୋଗୁଁ ସୃଷ୍ଟି ହୋଇଥିବା ଅସୁବିଧା ଲାଗି ଏହା ପୂର୍ବରୁ ଧାର୍ଯ୍ୟ ହୋଇଥିବା ସମୟରେ ଶେଷ ହୋଇପାରିବ ନାହିଁ ବୋଲି କୁହାଯାଉଛି ଅହମ୍ମଦାବାଦରୁ ମୁମ୍ବାଇ ମଧ୍ୟରେ ଦେଶର ପ୍ରଥମ ବୁଲେଟ ଟ୍ରେନ୍ ଚଳାଚଳ କରିବା ଯୋଜନା ରହିଛି ଦୁଇ ହଜାର ତେଇଶରେ ଏହି ପ୍ରକଳ୍ପ ଶେଷ ହେବ ବୋଲି ସମୟ ଧାର୍ଯ୍ୟ ହୋଇଥିଲା ଏବେ ଏହା ଦୁଇ ହଜାର ଅଠେଇଶରେ ଶେଷ ହେବା ସମ୍ଭାବନା ରହିଛି ସେହିପରି ଜାପାନର କେତେକ କମ୍ପାନୀ ବୁଲେଟ୍ ଟ୍ରେନ୍ ପ୍ରକଳ୍ପରେ ଆଗ୍ରହ ପ୍ରକାଶ କରୁନଥିବାରୁ ମଧ୍ୟ ବାଧା ସୃଷ୍ଟି ହୋଇଛି ନମ୍ବର ଫାଇଭ୍ ଚଳିତ ସପ୍ତାହରେ ସାଧାରଣ ଲୋକଙ୍କୁ ମହାମାରୀ ଟିକା ରୁଷ ସରକାର ଆରମ୍ଭ କଲେ ପ୍ରସ୍ତୁତି ରୁଷ ସରକାରଙ୍କର ଜଣେ ଶୀର୍ଷ ଅଧିକାରୀ କହିଛନ୍ତି ଯେ ଦେଶର ସାଧାରଣ ଲୋକଙ୍କୁ ମହାମାରୀ ଟିକା ଦିଆଯିବା ପାଇଁ ଚଳିତ ସପ୍ତାହରେ ନିର୍ଦ୍ଦେଶ ଜାରି କରାଯାଇପାରେ ଯଦି ରୁଷ ସରକାର ଏପରି ପଦକ୍ଷେପ ଗ୍ରହଣ କରନ୍ତି ତେବେ ବିଶ୍ୱର ପ୍ରଥମ ଦେଶ ଭାବେ ରୁଷ ନାଗରିକଙ୍କ ନିକଟରେ ଟିକା ପହଞ୍ଚିପାରିବ ৰুষিনৰ একাডেমী অফ চাইন্সেছৰ উপ নিৰ্দেশক ডেনিছ লোগুনোভ সূচনা আধাৰে ৰুষ নিউজ এজেন্সী টাজ চলিত সপ্তাহে ৰুষৰ সাধাৰণ লোকৰ নিমন্তে টিকাকৰণ বিজ্ঞ প্ৰকাশ পাই পাৰে বুলি প্ৰকাশ কৰিছে ৰিপৰ্ট অনুসাৰে সাধাৰণ লোকৰ ব্যৱহাৰ নিমন্তে টিকাৰ গোটেই বেজকু অধিকৃত প্ৰক্ৰিয়া গুণবত্তা যাঞ্চাৰণ লোক দিয়া য ନମ୍ବର ସିକ୍ସ ଚଳିତ ବର୍ଷ ଜି ଡି ପିକୁ କୋଡ଼ିଏ ଲକ୍ଷ କୋଟିର କ୍ଷତି ସମ୍ପ୍ରତି ଚଳିତ ଆର୍ଥିକ ବର୍ଷର ପ୍ରଥମ ତ୍ରୈମାସରେ ଦେଶର ମୋଟ ଘରୋଇ ଉତ୍ପାଦ ଜି ଡ଼ି ପି ଅଭିବୃଦ୍ଧିରେ ଏକ ଚତୁର୍ଥାଂଶ ହ୍ରାସ ଘଟିଛି ଏହାର କାରଣ ହେଉଛି ମହାମାରୀ ପାଇଁ ଲାଗୁ କରାଯାଇଥିବା ଲକ୍ଡାଉନ୍ର ବିଫଳତା ସରକାର ଉପଯୁକ୍ତ ରଣନୀତି ସହ ଲକ୍ଡାଉନ୍ କାର୍ଯ୍ୟକାରୀ ନ ପାରିବା ଯୋଗୁଁ ଦେଶର ଜି ଡିପିରେ ଏଭଳି ହ୍ରାସ ଘଟିଛେ ଏହାର ପ୍ରଭାବ ସ୍ୱରୂପ ଚଳିତ ଆର୍ଥିକ ବର୍ଷରେ ଜି ଡ଼ି ପି ବା ଦେଶର ଅର୍ଥ ବ୍ୟବସ୍ଥାକୁ କୋଡ଼ିଏ ଲକ୍ଷ କୋଟି ଟଙ୍କାର କ୍ଷତି ଘଟିବାକୁ ଯାଉଥିବା પૂર્વતર અર્થ સચિવષ ચંદ્ર ગર્ગ કરી પ્રારંભરૂ લકડાઉન જુદા મહમારી વ્યાપી બાળી નહીં પ્રભાવ દેશર અર્થનીતિકુ બહુ ક્ષતિ પહાયવા શ્રી ગર્ગ કરી વર્તમાન લોકડાઉન હટાઈ દીયા જઈએ સુધા મહામારી એબે દ્રુત ગતિરે બઢી ચાલી છે તેણુ એભી સમયે સૌ ભલ સરકાર દેશર અર્થ વ્યવસ્થા સહ સાસ ન મહામારી ઉપર અંકુશ લગાઈવાકુ પ્રયાસ કરીતા બીજા ভেন বেঞ্জিং খবর কাগজে দুই দেশ মধ্যে যুদ্ধ নেই খবর চীন কুতিততা জারি রয়েছে সীমার চীন রুপ্রবেশ উদ্যম গোটি পর গোটি বিফল হয়ে চাল অন্যপটে চীন আপস উপরে লগাই চাল ভারত যদিও চীন সরকার এখন নীরব রয়েছেন হলে চীন গণমাধ্যম গ্লোবাল টাইমস এনে প্রতিক্রিয়া প্রকাশ করেছে যদি যুদ্ধ হব তাহলে ভারত বিজয়ী হবার বলে গ্লোবাল টাইম টাইমস সম্পাদকীয়ছে ଶନିବାର ଗ୍ଲୋବାଲ୍ ଟାଇମ୍ସ କହିଛି ଯେ ଭାରତ ଚୀନ୍ର ଏକତା ଏବଂ ଏହାର ସାମରିକ ଶକ୍ତି ଉପରେ ମନେ ରଖିବା ଉଚିତ ନମ୍ବର ଏଇଟ୍ ଚୁସୁଲର ଅପହଞ୍ଚ ଉଚ୍ଚତାରେ ଭାରତୀୟ ଯବାନଙ୍କୁ ପାଣି ଓ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଉଛନ୍ତି ସ୍ଥାନୀୟ ଅଧିବାସୀ ପୂର୍ବ ଲଦାଖରେ ଚୀନ ସହ ଚାଲିଥିବା ସୀମା ବିବାଦ ମଧ୍ୟରେ ଚୁସୁଲ୍ ଓ ମେରାକ୍ ଗାଁର ସ୍ଥାନୀୟ ଅଧିବାସୀମାନେ ଭାରତୀୟ ସେନାଙ୍କୁ ପାଣି ଓ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଉଥିବାର ଚିତ୍ର ସାମାଜିକ ଗଣମାଧ୍ୟମରେ ବ୍ୟାପକ ପ୍ରସାରିତ ହେଉଛେ फेसबुक फेसबुक पोस्ट फेसबुक पोटे लेहस्थित लदाख आठ नमस हिल् डेव्हलपमेंट काउनस शिक्षार एक्झिक्युटिव काउनस थिवा पोंचक चाुनिफर्म रहित स्वेच्छासवी सैनिक बोली बोलत सांगितलं युनिफर्म रहित सैनिक सीमा मुतयन होईल भारतीय सेना स्थानीय उत्पाद अत्यावश्यक सामग्री समग्री पाणी जगा चुसुल मेराक्र स्च्छासेवी से जातीर सेवारागिं ନମ୍ବର ନାଇନ୍ ଦ୍ୱିତୀୟ ଦିନରେ ମଧ୍ୟ ସତୁରି ହଜାରରୁ ଅଧିକ ମହାମାରୀ ଆକ୍ରାନ୍ତଙ୍କୁ ସୁସ୍ଥ କରି ରେକର୍ଡ଼ କଲା ଭାରତ ରବିବାର ଦିନ ଭାରତ କ୍ରମାଗତ ଦ୍ୱିତୀୟ ଦିନରେ ମଧ୍ୟ ସତୁରି ହଜାରରୁ ଅଧିକ ମହାମାରୀ ଆକ୍ରାନ୍ତଙ୍କୁ ସୁସ୍ଥ କରି ରେକର୍ଡ଼ କରିଛେ ଗତ ଚବିଶ ଘଣ୍ଟା ମଧ୍ୟରେ ପ୍ରାୟ ତେସ୍ତରି ହଜାର ଛଅଶହ ବୟାଳିଶ ଜଣ ଆକ୍ରାନ୍ତ ସୁସ୍ଥ ହୋଇ ହୋମ୍ ଆଇସୋଲେସନ୍ କିମ୍ବା ଡାକ୍ତରଖାନାରୁ ବିଦା ହୋଇଛନ୍ତି

ପାକିସ୍ତାନରେ ସଂକ୍ରମଣ କିଭଳି ଭାବେ ହ୍ରାସ ପାଇଛି ତାହାକୁ ନେଇ ସନ୍ଦେହ ପ୍ରକାଶ ପାଇଛେ କୁହାଯାଉଛି ପାକିସ୍ତାନୀମାନଙ୍କର ହାରାହାରି ବୟସ ବାଇଶ ବର୍ଷ ଏଣୁ ଏଠାରେ ମୃତ୍ୟୁହାର କମ୍ ରହିଛି ଆମେରିକା ବ୍ରାଜିଲ ଭଳି ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥିବା ଦେଶର ନାଗରିକଙ୍କର ହାରାହାରି ବୟସ ପଇଁତିରିଶରୁ ପଇଁଚାଳିଶ ମଧ୍ୟରେ ଥିବାରୁ ଏସବୁ ଦେଶରେ ମୃତ୍ୟୁହାର ଅଧିକ ରହିଛି କିନ୍ତୁ ପାକିସ୍ତାନରେ ଟେଷ୍ଟିଂକୁ ଅସମ୍ଭବ ଭାବେ କମାଇ ଦିଆଯାଇଛି ବୋଲି ଏକ ସୂତ୍ରରୁ ଜଣାପଡ଼ିଛି

সমস্তা হাই আল জাৰি কৰা ঘৰে ৰ খাদ্য পানীয় গ্ছিত ৰখিব পৰামৰ্শ দিয়া যায় তেবে হাইচান্য প্ৰভাৱে সমুদ্ৰৰ সুনামী আচিব লহড়ি আছিব বুলি পাণিপাক বিভাগ অনুমান কৰিছে নম্বৰ টুৱেলভ କୋଭାକ୍ସିନର ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ ସୋମବାରରୁ ଆରମ୍ଭ ହାଇଦ୍ରାବାଦର କମ୍ପାନୀ ଭାରତର ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ ମହାମାରୀ ଟିକା କୋଭାକ୍ସିନ୍ର ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ ସୋମବାରରୁ ଆରମ୍ଭ ହେବ ଦ୍ୱିତୀୟ ପର୍ଯ୍ୟାୟରେ ତିନିଶହ ଅଶୀ ଜଣଙ୍କ ଉପରେ ଏହାର ପ୍ରୟୋଗ କରାଯିବ ଜୁଲାଇ ପନ୍ଦରରେ ଏହାର ପ୍ରଥମ ପର୍ଯ୍ୟାୟ ପରୀକ୍ଷଣ ଆରମ୍ଭ କରାଯାଇଥିଲା ପ୍ରଥମ ପର୍ଯ୍ୟାୟରେ ଦେଶର ବାରଟି କେନ୍ଦ୍ରରେ କୋଭାକ୍ସିନ୍ର ପରୀକ୍ଷଣ ହୋଇଥିଲା ଚଉଦ ଦିନ ଅନ୍ତରରେ ଦୁଇଟି ଡୋଜ୍ ତିନିଶହ ପଚାଶ ଜଣ ଲୋକଙ୍କୁ ଦିଆଯାଇଥିଲା କୋଭାକ୍ସିନର ପରୀକ୍ଷଣ ପାଇଁ ସେଣ୍ଟ୍ରାଲ୍ ଡ୍ରଗ୍ ଷ୍ଟାଣ୍ଡାର୍ଡ଼ କଣ୍ଟ୍ରୋଲ୍ ଅର୍ଗାନାଇଜେସନ୍ ପକ୍ଷରୁ ଭାରତ ବାୟୋଟେକ୍କୁ ଅନୁମତି ପ୍ରଦାନ କରାଯାଇଥିଲା ନମ୍ବର ଥାର୍ଟିନ୍ ଚନ୍ଦ୍ର ପୃଷ୍ଠରେ ପୃଥିବୀ ବାୟୁମଣ୍ଡଳର ପ୍ରଭାବ ପଡୁଥାଇପାରେ ଫଟୋରୁ ଜଣାପଡୁଛେ ରବିବାର ଦିନ କେନ୍ଦ୍ରମନ୍ତ୍ରୀ ଡକ୍ଟର ଜିତେନ୍ଦ୍ର ସିଂହ କହିଛନ୍ତି ଯେ ଚନ୍ଦ୍ରର ଦୁଇ ମେରୁରେ କଳଙ୍କି ଲାଗିଥିବା ଇସ୍ରୋର ପ୍ରଥମ ଚନ୍ଦ୍ର ଅଭିଯାନ ପଠାଇଥିବା ଫଟୋ ଚିତ୍ରରେ ଦେଖାଯାଉଛି ଚନ୍ଦ୍ର ପୃଷ୍ଠ ଲୁହା ପଥରରେ ସମୃଦ୍ଧ ବୋଲି ଜଣାଇଥିଲେ ମଧ୍ୟ ସେଠାରେ ଜଳ ଓ ଅମ୍ଳଜାନ ଥିବା କଥା ଜଣାନଥିଲା ଏ ଦୁଇଟି ଉପାଦାନ ଲୌହ ସଂସ୍ପର୍ଶରେ ଆସି କଳଙ୍କି ସୃଷ୍ଟି କରେ ଏ ସଂକ୍ରାନ୍ତରେ ନାସାର ବୈଜ୍ଞାନିକମାନେ କହିଛନ୍ତି ଯେ ସମ୍ଭବତଃ ପୃଥିବୀର ବାୟୁମଣ୍ଡଳ ଚନ୍ଦ୍ରକୁ ମଧ୍ୟ ସୁରକ୍ଷା ଦେଉଥାଇପାରେ ତେଣୁ ଚନ୍ଦ୍ର ଏକ ସଂଗୃହୀତ ତଥ୍ୟ ସୂଚିତ କରୁଛି ଯେ ଚନ୍ଦ୍ରର ମେରୁରେ ଜଳ ରହିଛି ବୈଜ୍ଞାନିକମାନେ ଏହି ରହସ୍ୟ ଭେଦ କରିବାକୁ ଚାହୁଁଥିଲେ ଡକ୍ଟର ଜିତେନ୍ଦ୍ର ସିଂହ କହିଛନ୍ତି ଦୁଇ ହଜାର ଏକୋଇଶ ଆଦ୍ୟରେ ଚନ୍ଦ୍ରଯାନ ତିନି ଉତ୍କ୍ଷେପଣ କରାଯାଇପାରେ ଚନ୍ଦ୍ରଯାନ ତିନରେ ଚନ୍ଦ୍ରଯାନ ଦୁଇ ଭଳି ଲ୍ୟାଣ୍ଡର ଓ ରୋଭର ରହିବ କିନ୍ତୁ ଅର୍ବିଟର ରହିବ ନାହିଁ

कमाण्डर अग्निण्ड र कारण उप तीक्ष् अनुसन्धान ए तेल ट्याङ्कर बर्तान श्रीलङ्का उपकूलु सतुरी किलोमिटर दूरे अवस्थित भारतीय नौसेना पक्ष मिले सूचना अनुयी घटनास्थलले कालीन टुइङ जहाज ओसेन ब्लि सहित अतिरिक्त जिनिस उपस्थित रहेछ जहाँ सायद बाहर बाह्र गरिदेबु नम्बर फिफ्टिन डिसेम्बर रु लेलवे नियुक्ति परीक्षा खर्च काट लाग केन्द्र व्यय विभाग पक्ष शनिवार सन्धार जारी करा विज्ञप्ति उपरे रविवार अर्थ मन्त्रालय पक्ष स्पष्टीकरण प्रदान करा गरि

पुी ज बन्यास्थितिले सुधार आसि जिल्ला प्रभावित कुशभद्रा भार... कुशभद्रा भार्गवि रत्नचिरा लुणा मकरा धनुवा प्रभृति नदी जलस्तर कमी कमिछे उपरोक्त नदी र जस्तर प्रायः दुई मिटर पर्यन्त ह्रास पाइपरि अधिक चिन्तार कारण पालटिमा दयानदी र जस्तर ए धीरे धिँ कमुछ जहाँकि एक आश्स्तिकर विषय हुन्छ ଦୟା ପ୍ରଭାବରେ କୋଣାସ ବ୍ଲକରେ ସବୁଠୁ ଅଧିକ କ୍ଷୟକ୍ଷତି ଘଟିଛି ଏଥର ବନ୍ୟାରେ ଜିଲ୍ଲାର ଲକ୍ଷାଧିକ ଲୋକ ପ୍ରଭାବିତ ହୋଇଥିବା ବେଳେ କୋଣାସ ବ୍ଲକରେ ସର୍ବାଧିକ ଘର କ୍ଷତି ହୋଇଛି ନମ୍ବର ସେଭେଣ୍ଟିନ୍ ଭୀମସାରରେ ଶହେ ଶଯ୍ୟା ମହାମାରୀ ହସ୍ପିଟାଲ ହେବ ରାଜ୍ୟ ସରକାର ସମ୍ବଲପୁରସ୍ଥିତ ବୀର ସୁରେନ୍ଦ୍ର ସାହି ଇନ୍ଷ୍ଟିଚ୍ୟୁଟ୍ ଅଫ୍ ମେଡ଼ିକାଲ ସାଇନ୍ସ ଆଣ୍ଡ ରିସର୍ଚ୍ଚରେ ଶହେ ଶଯ୍ୟା ବିଶିଷ୍ଟ ମହାମାରୀ ହସ୍ପିଟାଲ କରିବାକୁ ଘୋଷଣା କରିଛନ୍ତି ସେଠାରେ କୋଡ଼ିଏଟି ଆଇସିୟୁ ମଧ୍ୟ ରହିବ ଆସନ୍ତା ଦଶ ଦିନ ମଧ୍ୟରେ ଏହି ହସ୍ପିଟାଲ କାର୍ଯ୍ୟକ୍ଷମ ହେବ ବୋଲି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ କହିଛନ୍ତି ମୁଖ୍ୟ ଶାସନ ସଚିବ ଏବଂ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ କୁମାର ମହାପାତ୍ର ଶନିବାର ଭୀମସାର ପରିଦର୍ଶନ କରି ସେଠାକାର ପରିସ୍ଥିତିର ସମୀକ୍ଷା କରିଥିଲେ ନମ୍ବର ଏଇଟିନ୍ ଶ୍ରୀମନ୍ଦିର ବରାଦ ଅବଢା ଉପରେ କଟକଣା ମହାମାରୀ ସଂକ୍ରମଣକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ଅଭଡ଼ା ଉପରେ କଟକଣା ଲାଗୁ କରାଯାଇଛି ସୁଆର ମୁହାସୁଆର ନିଯୋଗ ପକ୍ଷରୁ ବରାଦୀ ମହାପ୍ରସାଦ ଉପରେ କଟକଣା ଲାଗୁ ହୋଇଛି କେବଳ ପୁରୀ ସହର ସେବାୟତ ପରିବାରଙ୍କ ପାଇଁ ଅବଢ଼ା ରନ୍ଧା ହେବ ଆନୁମାନିକ ହଜାର କି ଦେଢ଼ ହଜାର ଲୋକଙ୍କ ପାଇଁ ରନ୍ଧା ହେବ ଏନେଇ ସୁଆର ମହାଶାର ନିଯୋଗ ସମ୍ପାଦକ କୃଷ୍ଣ ଚନ୍ଦ୍ର ପ୍ରତିହାରୀ ସୂଚନା ଦେଇଛନ୍ତି ନମ୍ବର ନାଇଣ୍ଟିନ୍ ଆରୋଗ୍ୟ ହେଲେ ଦୁଇ ହଜାର ପାଞ୍ଚଶହ ନବେ ମହାମାରୀ ଆକ୍ରାନ୍ତ ରବିବାର ମହାମାରୀରୁ ଦୁଇ ହଜାର ପାଞ୍ଚଶହ ନବେ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି ଏମାନଙ୍କୁ ମିଶାଇ ରବିବାର ସୁଦ୍ଧା ଛୟାନବେ ହଜାର ତିନିଶହ ଚଉଷଠି ଜଣ ମହାମାରୀରୁ ଆରୋଗ୍ୟ ହୋଇ ଘରକୁ ଫେରିଛନ୍ତି ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ କରାଯାଇଛି রবিবার आरोग्य হইতেবা মহামারী আক্রান্তଙ୍କ ভিতর কটক জিলাৰ सर्वाधिक 431 জন আছেনতে নম্বৰ 20 ৰাজ্যৰে মহামারী বেলা 8 টা জীৱন ৰাজ্যৰে মহামারীৰ 8 জনক মৃত্যু ঘটেছে স্বাস্থ্য আৰু পৰিয়াল কল্যাণ বিভাগৰেই सूचना দিয়া হৈছে এසৈতো ৰাজ্যৰে মহামারী জনিত মৃত্যু সংখ্যা 546 ৰে পোহেচি যায়ছে 8 টা মৃত্যুৰ মধ্যে গঞ্জাম জিলাৰ सर्वाधिक 4 জন আছেনতে এසৈতো জিলাৰে মহামারী জনিত মৃত্যু সংখ্যা 204 ৰে পোহেচি যায়ছে

ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ ଦୁଇ ହଜାର ଦୁଇଶହ ଛୟାଅଶୀ ଜଣ କ୍ୱାରେଣ୍ଟାଇନରେ ଥିଲେ ବାକି ପନ୍ଦରଶହ ଚବିଶଟି ହେଉଛି ଲୋକାଲ୍ କେସ୍ ତିରିଶଟି ଜିଲ୍ଲାରୁ ଚିହ୍ନଟ ହୋଇଥିବା ନୂଆ ତିନି ହଜାର ଆଠଶହ ଦଶ ଆକ୍ରାନ୍ତଙ୍କ ମଧ୍ୟରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ ସାତଶହ ସତାନବେ ଜଣ ଅଛନ୍ତି ନମ୍ବର ଟ୍ୱେଣ୍ଟି ଟୁ ଉଣେଇଶ ସେପ୍ଟେମ୍ବରରୁ ଆଇପିଏଲ୍ ଦୁଇ ହଜାର କୋଡ଼ିଏ ଆସିଲା ସମ୍ପୂର୍ଣ୍ଣ କ୍ରୀଡ଼ା ସୂଚୀ ବହୁ ପ୍ରତୀକ୍ଷାର ଶେଷ ହୋଇଛି ଜାରି ହୋଇଛି ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ର ନୂଆ ସିଡ୍ୟୁଲ୍ ରବିବାର ଭାରତୀୟ କ୍ରିକେଟ୍ କଣ୍ଟ୍ରୋଲ ବୋର୍ଡ ପକ୍ଷରୁ ଆଇପିଏଲ୍ର ତେରଶହ ସଂସ୍କରଣର କାର୍ଯ୍ୟସୂଚୀର ଘୋଷଣା କରାଯାଇଛି নূ কাৰ্যূচী অনুযায়ী টুৰ্ণামেণ্টৰ উদঘাটনী মাচ অৰ্থাৎ ছেপ্টেম্বৰ উনৈছ তাৰিখে আবুধাবিৰে ডিফেণ্ডিং চাম্পি ৰোহিত শৰ্ম নেতৃত্বাধীন মুম্বাই ইণ্ডিয়ান্স আৰু মহেন্দ্ৰ সিং ধোনী চেন্নাইপৰ কিংৰে খেলিব এই মাচ ভাৰতীয় সময়ুসাৰে ৰাতি সাতটা তিৰিছ মিনিটে খেলিব অৰ্থাৎ কোডিয়ে তাৰিখে দুবাইৰে

এই বোলৰ জানক হেৰি অষ্ট্ৰেলিয়া মিজ ক্লেডন কাউণ্টি ক্ৰিকেট ক্লবেক্স পক্ষু প্ৰতিত্বৈতিয়্লেডন গত মাছৰে মিডিলছে বিপক্ষ মাচ্ৰে বুলি কৰিটাইজৰ লগাই অভিযোগ হৈছিল এই মচৰে তিনি ৱিকেট হাসল কৰিলে ইংলণ্ড আণ্ড ৱেলছ ক্ৰিকেট বোৰ্ড ইচিবি পক্ষ যাঞ্চ আৰম্ভ হৈছে ନମ୍ବର ଟ୍ୱେଣ୍ଟି ଫୋର୍ ଶାହରୁଖ ଖାନ୍ଙ୍କ ନାଇଟ୍ ରାଇଡର୍ସ ଦଳ ଅପରାଜୟ କାରିବିଆନ୍ ପ୍ରିମିୟର ଲିଗ୍ ସିପିଏଲ୍ର ସତେଇଶତମ ମ୍ୟାଚ୍ରେ ତିନିବାଗ ନାଇଟ୍ ରାଇଡର୍ସ ତେଇଶ ରନ୍ରେ ସେଣ୍ଟ ଲୁସିଆ ଜୋଏକ୍ସ ଦଳକୁ ପରାସ୍ତ କରିଛି ପ୍ରଥମେ ବ୍ୟାଟିଂ କରି ନାଇଟ୍ ରାଇଡର୍ସ ଡାରେନ୍ ବ୍ରାଭୋ ପଚାଶ ରନ ଅଧିନାୟକ କିରଣ ପୋଲାଡ ବୟାଳିଶଙ୍କ ଉପଯୋଗୀ ବ୍ୟାଟିଂ ବଳରେ ନିର୍ଦ୍ଧାରିତ କୋଡ଼ିଏ ଓଭରରେ ପାଞ୍ଚ ୱିକେଟ୍ ହରାଇ ଶହେ ପଞ୍ଚସ୍ତରି ରନ୍ କରିଥିଲା

ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ଅଲରାଉଣ୍ଡର ପ୍ରଦର୍ଶନ ଲାଗି ତାଙ୍କୁ ମ୍ୟାଚର ଶ୍ରେଷ୍ଠ ଖେଳାଳି ପୁରସ୍କାର ପ୍ରଦାନ କରାଯାଇଥିଲା ଏହି ବିଜୟ ସହ ବଲିଉଡ୍ ସୁପରଷ୍ଟାର ଶାଖ ଖାନ୍ଙ୍କ ମାଲିକାନାରେ ଥିବା ନାଇଟ୍ ରାଇଡର୍ସ ଦଳ ଚଳିତ ସଂସ୍କରଣରେ ବର୍ତ୍ତମାନ ସୁଦ୍ଧା ଅପରାଜୟ ରହିଛି ନମ୍ବର ଟ୍ୱେଣ୍ଟି ଫାଇଭ୍ ୟୁଏସ୍ ଓପନ୍ ଟେନିସ୍ ଦ୍ୱିତୀୟ ରାଉଣ୍ଡରେ ବୋପାନା ସାପୋଭାଲୋଭ କାନାଡ଼ିଆନ୍ ପାର୍ଟନର ଡେନିସ୍ ସାପୋଭାଲୋଭଙ୍କୁ ସାଥୀ କରି ଭାରତର ରୋହନ ବୋପାନା ইউএস ওপন টেনিসে পুরুষ ডবলস দ্বিতীয় রাউন্ডে প্রবেশ করছেন বোপানা সাপো ভালভ। প্রথম রাউন্ডে আমেরিকীয় প্রতিনিধিত্ব এনেস্টো এসকেবেডো ও নোয়া রুবিন যোডি পরাস্ত সেট্রে ম্যাচটি এক ঘণ্টা বাইশ মিনিট ধরে চাল এই ভারত কানাড যোড এই ভারত কানাডা যোড় তৃতীয় রাউন্ডে কেভিন ক্রাইজ ও আন্দ্রিয়াস মিজু ভেটবে সুমিত নাগাল ও ডিভিজ সর হারিযু একমাত্র ভারতীয় ভাবে বোপানা প্রতিযোগিতায় ଛନ୍ତି ନମ୍ବର ଟ୍ୱେଣ୍ଟି ସିକ୍ସ ଆର୍ଜେଣ୍ଟିନାର ଛଅ ରଗ୍ବୀ ଖେଳାଳିଙ୍କୁ ମହାମାରୀ ମହାମାରୀ ଟେଷ୍ଟରେ ଆର୍ଜେଣ୍ଟିନା ଜାତୀୟ ରଗ୍ବୀ ଦଳର ଛଅ ଜଣ ସଦସ୍ୟଙ୍କର ପଜିଟିଭ୍ ଆସିଛି ଏହି ଖେଳାଳିମାନଙ୍କ ନିକଟରେ କୌଣସି ଲକ୍ଷଣ ଦେଖାଯାଇ ନ ଥିଲା ସେମାନଙ୍କୁ ଆଇସୋଲେସନରେ ରଖାଯାଇଛି ମହାମାରୀ ଆକ୍ରାନ୍ତ ଖେଳାଳିମାନେ ହେଲେ ଏମିଲିଆନୋଫେଲି ମାଲିଆ ବାଟିଷ୍ଟା ଡେଲଗେ ବାଟିଷ୍ଟା ପିଡେମେଣ୍ଟ ରୋଡ୍ରିଗୋ ଫାର୍ଜ୍ क्रियाडो एवं लुका सुबुर न्वेभेन महिला हाफ माराथन पेरेस विश्व रेकर्ड केनिया पेरेस जेपिरचिर ए महिला एकमात्र हाफ माराथन विश्व सृष्टि घंटा मिनिट डेकर्ड सृष्टी करिट चौत्रिस सेके सफलताप्रतार अल्पसंख्यक रनर भाग भग बेले चेक राजधान लॅटेना पार्के आयोजित रेस रेसि वर्षीय पेरेस श्रेष्ठ प्रदर्शन कर ପୂର୍ବରୁ ବିଶ୍ୱ ରେକର୍ଡ ଟାଇମିଂ ଥିଲା ଏକ ଘଣ୍ଟା ଛଅ ମିନିଟ ଏଗାର ସେକେଣ୍ଡ ସ୍ପେନ୍ର ଭଲେନ୍ସିଆରେ ଦୁଇହଜାର ଅଠରରେ ଅନୁଷ୍ଠିତ ୱାର୍ଲଡ ହାଫ୍ ମାରାଥନ୍ ଚାମ୍ପିୟନସିପ୍ରେ ଇଥିଓପିଆନ୍ ନେଟସାନେଟ୍ ଗୁଡେଟା ଏହି ସମୟ ନେଇ ଏପର୍ଯ୍ୟନ୍ତ ରେକର୍ଡର ଅଧିକାରିଣୀ ଥିଲେ মু এক ঘণ্টা চাৰি মিনিট পচাশ ছেকেণ্ড ৰেছ শেষ কৰিব যোজনা কৰি প্ৰদৰ্শনৰে খুচি বুলি জেব চিৰচি প্ৰকাশ কৰিছিল নম্বৰ টুৱেণ্টি এন চি বি আগতে মানিলে ৰিিয়া ভাই জৰিয়তে সুশান্তগে ড্ৰগছ জাতীয় গণ মাধ্যম গুড়িক মৃত্যু মামলাই বড় খবৰ প্ৰকাশ পাইছে এই খবৰ অনুযায়ী সুশাণ্ পূৰ্বত প্ৰেমিকা ৰি আগতে মানিছে

ଗିରଫ ପରେ ସେପ୍ଟେମ୍ବର ନଅ ପର୍ଯ୍ୟନ୍ତ ସିଂ ରାଜପୁତଙ୍କ ଘରୋଇ ସହାୟକ ଦୀପେଶ ସାଓନ୍ତ ଶନିବାର ସୁଶାନ୍ତ ସିଂଙ୍କ ପୂର୍ବତନ ଘରୋଇ ସହାୟକ ଦୀପେଶ ସାଓନ୍ତଙ୍କୁ ଏନ୍ସିପି ଗିରଫ କରିଥିଲା ସାଓନ୍ତ ସୁଶାନ୍ତ ତଳ ମହଲାରେ ରହୁଥିଲା ସାଓ୍ୱନ୍ତ ସୁଶାନ୍ତ ରହୁଥିବା ଡୁପ୍ଲେକ୍ସର ତଳ ମହଲାରେ ରହୁଥିଲା ଜୁନ ତେର ଚଉଦରେ ସୁଶାନ୍ତଙ୍କ ମୃତଦେହ ତାଙ୍କ ଘରୁ ମିଳିବା ସମୟରେ ଘରେ ସିଦ୍ଧାନ୍ତ ପଠାନି କେଶବ ବାଚନର ନିରଞ୍ଜଙ୍କ ସମେତ ସାଓନ୍ତ ମଧ୍ୟ ଉପସ୍ଥିତ ଥିଲା ସାଓନ୍ତ ମଧ୍ୟ ଉପସ୍ଥିତ ଥିଲା ତେବେ ଗିରଫ ପରେ ରବିବାର ଦୀପେଶଙ୍କୁ ସେପ୍ଟେମ୍ବର ନଅ ପର୍ଯ୍ୟନ୍ତ ରିମାଣ୍ଡରେ ନେଇଛି ଏନ୍ସିବି ଅଧିକ ତଥ୍ୟ ସଂଗ୍ରହ ପାଇଁ ଏନ୍ସିବି ଅଦାଲତକୁ ସମୟ ମାଗିଥିଲେ ପରେ ଏନ୍ସିବିର ଆବେଦନ ଉପରେ ଶୁଣାଣି କରି ରବିବାର ସାଉନ୍ଦଙ୍କୁ ସେପ୍ଟେମ୍ବର ନଅ ପର୍ଯ୍ୟନ୍ତ ରିମାଣ୍ଡରେ ପଠାଇ ଦିଆଯାଇଥିଲା ନମ୍ବର ଥାର୍ଟି ବିଶିଷ୍ଟ ସନ୍ତ କେଶବନନ୍ଦ ଭାରତୀଙ୍କ ପରଲୋକ ସମ୍ବିଧାନ ମୌଳିକ ନିୟମ ଗଠନର ଦ୍ରଷ୍ଟା ସନ୍ତ କେଶବନନ୍ଦ ଭାରତୀଙ୍କ ରବିବାର ଦେହାନ୍ତ ହୋଇଛି ଅଣାଅଶୀ ବର୍ଷ ବୟସରେ କେରଳର ଇଦାନୀର ଆଶ୍ରମରେ ସେ ଶେଷ ନିଃଶ୍ୱାସ ତ୍ୟାଗ କରିଛନ୍ତି ବୟସ ଜନିତ ଅସୁସ୍ଥତା କାରଣରୁ ତାଙ୍କ ନିଧନ ଘଟିଛି ରବିବାର ଦିନ ପ୍ରାୟ ତିନିଟା ତିରିଶ ସମୟରେ ତାଙ୍କର ମୃତ୍ୟୁ ଘଟିଛି ତାଙ୍କର ପରଲୋକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୋକବ୍ୟକ୍ତ କରିଛନ୍ତି ଆଶା କରୁଛି ସକାଳର ତିରିଶଟି ବଡ଼ ଖବର ଆପଣଙ୍କୁ ଭଲ ଲାଗିଥିବ ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏହି ଭିଡ଼ିଓରେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଗୋଟେ ଲାଇକ୍ ରଖନ୍ତୁ ବସ୍ ଆଜି ପାଇଁ ଏଇଠି ରଖିବା ପୁଣି ନେଇ ଆସିବି ଲେଟେଷ୍ଟ ଅପଡ଼େଟ୍ ସେପର୍ଯ୍ୟନ୍ତ ବିଦାୟ ନେଉଛେ ବନ୍ଦେ ମାଧରମ୍